ଆମେ ଯେକୌଣସି ଓଷାବ୍ରତ ଓ ପୂଜା ପର୍ବରେ ଫଳ ସହିତ ଶାଗୁ ନିଜ ଖାଦ୍ୟରେ ଗ୍ରହଣ କରିଥାଉ। କିଏ ଦୁଗ୍ଧ ସହିତ କିମ୍ବା ଅନ୍ୟ କୌଣସି ଉପାୟରେ ଖାଦ୍ୟରେ ସାମିଲ କରିଥାଏ। ଏହା ଖାଇବାକୁ ସ୍ୱାଦିଷ୍ଟ ଲାଗିବା ସହିତ ସ୍ୱାସ୍ଥ୍ୟ ପାଇଁ ମଧ୍ୟ ଲାଭଦାୟକ। ଶାଗୁରେ ଏଇଭଳି ଅନେକ ପୋଷକ ତତ୍ତ୍ୱ ରହିଥାଏ ଯାହା ଶରୀର ପାଇଁ ଅତ୍ୟନ୍ତ ଆବଶ୍ୟକ। ଗ୍ରୀଷ୍ମ ଋତୁରେ ମଧ୍ୟ ଶାଗୁର ବିଶେଷ ଉପଯୋଗ କରାଯାଏ। ଆସନ୍ତୁ ଜାଣିବା ସେହି ବିଷୟରେ। ଆଜିକାଲି ପ୍ରାୟ ସମସ୍ତେ ଓଜନ କମାଇବାକୁ ନେଇ ଚିନ୍ତିତ, କିନ୍ତୁ ଆମମାନଙ୍କ ମଧ୍ୟରେ କିଛି ଏଭଳି ଲୋକ ମଧ୍ୟ ରହିଛନ୍ତି ଯେଉଁମାନଙ୍କ ବୟସ ତୁଳନାରେ ଓଜନ କମ୍ ରହିଛି। ସେଭଳି ଲୋକମାନଙ୍କ ପାଇଁ ଶାଗୁ ଖାଇବା ନିହାତି ଆବଶ୍ୟକ। ଶାଗୁ ଆପଣଙ୍କୁ ଶକ୍ତି ଯୋଗାଇବା ସହିତ ଓଜନ ମଧ୍ୟ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏଥିରେ କ୍ୟାଲୋରି ଓ କାର୍ବୋହାଇଡ୍ରେଟ୍ ପ୍ରଚୁର ପରିମାଣରେ ରହିଛି। ଛୋଟ ପିଲା ଓ ସ୍ତନ୍ୟପାନ କରାଉଥିବା ମାଆମାନଙ୍କ ପାଇଁ ଶାଗୁ ଦାନା ଅତ୍ୟନ୍ତ ହିତକର। ଆଜିକାଲି ସମସ୍ତେ ପାଚନ ସମ୍ବନ୍ଧୀୟ ସମସ୍ୟା ଦ୍ୱାରା ପ୍ରାୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ସବୁ ଅସୁବିଧାକୁ ଦୂର କରିବା ପାଇଁ ଆପଣ ଶାଗୁ ଦାନାର ସେବନ କରିପାରିବେ। ଏଥିରେ ପ୍ରୋଟିନ୍ ସହିତ ଫାଇବର ପ୍ରଚୁର ପରିମାଣରେ ରହିଛି। ପ୍ରୋଟିନ୍ ଏବଂ ଫାଇବର ମିଳିତ ଭାବେ ଆପଣଙ୍କ ପେଟର କାର୍ଯ୍ୟପ୍ରଣାଳୀକୁ ଠିକ୍ ଭାବରେ ପରିଚାଳିତ କରନ୍ତି। ପେଟ ସମ୍ବନ୍ଧୀୟ ସମସ୍ୟା ପାଇଁ ଶାଗୁକୁ ରାନ୍ଧି ଖାଇବା ଦ୍ୱାରା ଅଧିକ ଲାଭ ମିଳିଥାଏ। ଗ୍ରୀଷ୍ମ ଋତୁରେ ଗରମ ପ୍ରଭାବରୁ ଶରୀରକୁ ସୁସ୍ଥ ରଖିବା ପାଇଁ ଗ୍ଲୁକୋଜର ଆବଶ୍ୟକତା ହୋଇଥାଏ। ଆପଣଙ୍କ ଶରୀର ପାଇଁ ଶାଗୁ ଏହି ସମୟରେ ନିହାତି ଆବଶ୍ୟକ। ଏଥିରେ ଥିବା କାର୍ବୋହାଇଡ୍ରେଟ୍ ଆପଣଙ୍କ ଶରୀର ପାଇଁ ଗ୍ଲୁକୋଜର କାମ କରିଥାଏ। ତା ସହିତ ଆପଣଙ୍କ ଶରୀରର ଥକାପଣ ମଧ୍ୟ ଦୂର କରେ। ଶାଗୁରେ କପର ସହିତ ସେଲେନିୟମର ମାତ୍ରା ରହିଛି ଯାହା ଆଣ୍ଟି ଅକ୍ସିଡେଣ୍ଟ ଭଳି କାମ କରିଥାଏ ଓ ସୂର୍ଯ୍ୟର ହାନିକାରକ ୟୁଭି କିରଣରୁ ତ୍ୱଚାକୁ ରକ୍ଷା କରେ। ଆପଣ ଶାଗୁକୁ ରାତିରେ ପାଣିରେ ବତୁରାଇ ରଖିଦିଅନ୍ତୁ ଓ ସକାଳୁ ଏହି ପାଣିକୁ ସେବନ କରିବା ଦ୍ୱାରା ତ୍ୱଚା ପାଇଁ ଲାଭଦାୟକ ହୋଇଥାଏ।